ଏଥିପାଇଁ ମୂର୍ଖ ବ୍ୟକ୍ତିଙ୍କୁ ଦୁଇ ଗୋଡ଼ିଆ ପଶୁ ସହ ତୁଳନା କରାଯାଏ। କେତେକ କହନ୍ତି ଚାର୍ବାକମାନଙ୍କର ଜ୍ଞାନ ଗରିମା ଏହିପରି ସ୍ୱଳ୍ପବିଦ୍ୟା ଉପରେ ପ୍ରତିଷ୍ଠିତ। ସେମାନେ ଦେହର ବିନାଶ ସହିତ ଚୈତନ୍ୟର ବିଲୋପ ସପକ୍ଷରେ ଯୁକ୍ତି ବାଢ଼ନ୍ତି। ଚାର୍ବାକଙ୍କ ମତରେ ସୁଖ ହିଁ ପରମ ପୁରୁଷାର୍ଥ। ଯେଉଁ ମହାପଣ୍ଡିତମାନେ ଦୁଃଖ ମିଶ୍ରିତ ସୁଖ ପ୍ରକୃତ ସୁଖ ବୋଲି ବିବେଚନା କରନ୍ତି, ସେମାନଙ୍କୁ ଥଟ୍ଟା କରି ଚାର୍ବାକମାନେ କହନ୍ତି, ମାଛର କଣ୍ଟା କାତି ଅଛି ବୋଲି ତାହା କ'ଣ ଖାଦ୍ୟ ଉପଯୋଗୀ ନୁହେଁ? ଏଣୁ ଜ୍ଞାନର ପରିସୀମା ମାପିବା ଦୁରୂହ ବ୍ୟାପାର। ସେଇଥିପାଇଁ କୁହାଯାଏ ମଣିଷର ଜ୍ଞାନ ପିପାସାର ଅନ୍ତ ନାହିଁ। ଏପରିକି ପ୍ରକୃତ ଜ୍ଞାନୀ ମଧ୍ୟ ଜାଣେ ନାହିଁ ତାର ଜ୍ଞାନ ଅଛି କି ନାହିଁ। ପ୍ରାଚୀନ କାଳରେ ବଚକ୍ନୁ ନାମକ ମହର୍ଷିଙ୍କର କନ୍ୟା ଥିଲେ ଗାର୍ଗୀ। ସେ ଥିଲେ ସର୍ବଶାସ୍ତ୍ରରେ ନିପୁଣା। ତାଙ୍କ ପ୍ରଶ୍ନରେ ବ୍ରହ୍ମଜ୍ଞ ମହର୍ଷି ଯାଜ୍ଞବଲ୍କ ମଧ୍ୟ ହଠାତ୍ କୌଣସି ଉତ୍ତର ଖୋଜି ପାଇନଥିଲେ। ଯେତେବେଳେ ବ୍ରହ୍ମଜ୍ଞାନ ଆଲୋଚନା ସଭାରେ ବୃଦ୍ଧ ମହର୍ଷି ଯାଜ୍ଞବଲ୍କ୍ୟ ଯୋଗ ଦେବାକୁ ଆସିଲେ, ସେତେବେଳେ ଗାର୍ଗୀ ତାଙ୍କୁ କହିଲେ, ଆପଣ ଯେଉଁ ଆସନରେ ବସିବାକୁ ଯାଉଛନ୍ତି ତାହା ବ୍ରହ୍ମଜ୍ଞାନୀଙ୍କର ଆସନ। ମହର୍ଷି ସ୍ଥିର କରିପାରିଲେ ନାହିଁ କ'ଣ କରିବେ। ଯଦି ଆସନରେ ବସୁଛନ୍ତି ବ୍ରହ୍ମଜ୍ଞାନ ହିସାବରେ ତାଙ୍କର ଅଭିମାନ ପ୍ରକାଶ ପାଇବ। ଯଦି ଆସନରେ ନ ବସୁଛନ୍ତି ସେ ବ୍ରହ୍ମଜ୍ଞାନୀ ନୁହନ୍ତି ବୋଲି ପ୍ରମାଣିତ ହେବେ। ଯଦି ବ୍ରହ୍ମଜ୍ଞ ଯାଜ୍ଞବଲ୍କ୍ୟଙ୍କର ଏପରି ଅସ୍ଥିରତା ପଲ୍ଲବଗ୍ରାହୀମାନଙ୍କୁ କ'ଣ କୁହାଯିବ? ଦ୍ୱିତୀୟ ବର୍ଜନୀୟ କଥା ବା ବିଡ଼ମ୍ବନାଟି ହେଉଛି ଅର୍ଥ ବଦଳରେ ପ୍ରେମ ବା ମୈଥୁନ। ପ୍ରେମ ପଣ୍ୟ ନୁହେଁ। ଏହା ଫୁଲ ଫୁଟିବା ପରି ଋତୁ ପରିବର୍ତ୍ତନ ପରି ଏକ ସ୍ୱାଭାବିକ ସ୍ୱୟଂକ୍ରିୟ ପ୍ରକ୍ରିୟା। ଅର୍ଥ ଦେଇ ଏହାକୁ ହାସଲ କରିବାର ଅର୍ଥ କାମନାଗ୍ନିରେ ଦଗ୍ଧୀଭୂତ ହେବା। ପିଙ୍ଗଳାର କାମନା ଏକ ଉପଯୁକ୍ତ ଉଦାହରଣ। ତୃତୀୟ ବିଡ଼ମ୍ବନାଟି ହେଉଛି ପର ଅନ୍ନରେ ପ୍ରତିପାଳିତ ହେବା। ଆଜିକାଲି ଏହା ତ ନୀତିଦିନିଆ ଘଟଣା। ନିଜ ରୋଜଗାରରେ ନିଜ ଚେଷ୍ଟାରେ ଉପାର୍ଜନ କରି ବଞ୍ଚିବା ଆଜିର ଦୁନିଆରେ ବିରଳ। ଅନ୍ୟ ଆଗରେ ହାତ ପାତିବା ଏହି ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ। ଶ୍ରୀକୃଷ୍ଣଙ୍କ ବାଲ୍ୟ ସହଚର ସୁଦାମା ନିଜ ଦାରିଦ୍ର୍ୟରେ ଖୁସି ଥିଲେ। ଶ୍ରୀକୃଷ୍ଣଙ୍କୁ ଉପହାର ଦେବା ପାଇଁ ଗଣ୍ଡିଏ ଖୁଦ ଭଜା ସେ ନେଇଯାଇଥିଲେ। ଶ୍ରୀକୃଷ୍ଣ ତାଙ୍କୁ ବିପୁଳ ସମ୍ପଦରେ ମଣ୍ଡିତ କରିଥିଲେ ମଧ୍ୟ ସେ ଭକ୍ତି ମାର୍ଗରୁ ବିଚ୍ୟୁତ ହୋଇନଥିଲେ। କାଶୀରାଜ ନନ୍ଦିନୀ ମାଳିନୀ ପିତାଙ୍କ ଦ୍ୱାରା ଗୃହରୁ ବିତାଡ଼ିତା ହୋଇ ବୌଦ୍ଧ ଧର୍ମର ପ୍ରଚାର କରିଥିଲେ, କିନ୍ତୁ ପିତାଙ୍କ ଗୃହକୁ ଫେରି ତାଙ୍କ ଅନ୍ନରେ ସେ ପ୍ରତିପାଳିତା ହୋଇନଥିଲେ। ଏହି ତିନି ବିଡ଼ମ୍ବନା ଆମ ଜୀବନକୁ କେବେ ଆଚ୍ଛନ୍ନ ନ କରୁ, ସେଥିପାଇଁ ଆମକୁ ହିଁ ପଦକ୍ଷେପ ନେବାକୁ ହେବ। ସବୁବେଳେ ଆନନ୍ଦରେ ରହିବାକୁ ହେବ। ସେ ଆନନ୍ଦ ବିଭୁ ପ୍ରେମରୁ ହିଁ ମିଳିଥାଏ। ଶାସ୍ତ୍ରରେ କୁହାଯାଇଛି, ଶାସ୍ତ୍ରାଣୀ ଅଧୀତ୍ୟ ଅପି ଭବନ୍ତି ମୂର୍ଖାଃ ଯସ୍ତୁ କ୍ରିୟାବାନ ପୁରୁଷଃ ସ ବିଦ୍ୱାନ୍ ସୁଚିନ୍ତିତଂ ଚ ଔଷଧଂ ଆତୁରାଣାଂ ନ ନାମମାତ୍ରେଣ କରୋତି ଆରୋଗ୍ୟମ୍। ଶାସ୍ତ୍ରଗୁଡ଼ିକ ଅଧ୍ୟୟନ କରି ମଧ୍ୟ ଲୋକମାନେ ମୂର୍ଖ ହୋଇଯାଆନ୍ତି। ଯିଏ କାର୍ଯ୍ୟରେ ନିପୁଣ ସେ ହିଁ ପ୍ରକୃତରେ ବିଦ୍ୱାନ୍। ରୋଗୀମାନଙ୍କ ପାଇଁ ଉତ୍ତମ ଭାବରେ ନିର୍ଣ୍ଣିତ ଔଷଧର ନାଁ ରୋଗୀକୁ ଆରୋଗ୍ୟ କରାଇ ଦେଇପାରେ ନା, ଔଷଧକୁ ସେବନ କରିବାକୁ ହୁଏ। ଏହା ହିଁ ଆଜିର ପ୍ରଣୀତ ବକ୍ତବ୍ୟ।